ଆଜି ଆମେ ଆଲୋଚନା କରିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ତାଙ୍କ ସାରସ୍ୱତ କୃତି ଲାବଣ୍ୟବତୀ ସମ୍ପର୍କରେ। ଘୁମସର ରାଜବଂଶଜ କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ ପ୍ରଥିତଯଶା କାବ୍ୟଶିଳ୍ପୀ ଅଟନ୍ତି। ସେ ଥିଲେ ଘୁମସରର ପ୍ରଖ୍ୟାତ ନରପତି ପ୍ରତାପ ଧନଞ୍ଜୟ ଭଞ୍ଜଙ୍କର ପୌତ୍ର ତଥା ତଦୀୟ ପୁତ୍ର ନରେଶ ନୀଳକଣ୍ଠ ଭଞ୍ଜଙ୍କର ଜ୍ୟେଷ୍ଠ ପୁତ୍ର। ସେ ରୀତିକବି, ଶବ୍ଦ ଓ ଅର୍ଥର କବି, ଆଳଙ୍କାରିକ କବି, ଶୃଙ୍ଗାରୀ କବି, ଜୀବନ ଓ ଯୌବନର କବି, ରସ ଓ ସୌନ୍ଦର୍ଯ୍ୟର କବି ରୂପେ ମଧ୍ୟ ପରିଚିତ। ସେ ନବ ନବ ଉନ୍ମେଷ ଶାଳିନୀ ପ୍ରଜ୍ଞାର ଅଧିକାରୀ ଥିଲେ। ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ସେ ଶ୍ରେଷ୍ଠ କାବ୍ୟକାର ଭାବରେ ସ୍ୱତନ୍ତ୍ର ଆସନର ଅଧିକାରୀ। ବାସ୍ତବରେ ଉପେନ୍ଦ୍ର ଭଞ୍ଜ ଥିଲେ ଅସାଧାରଣ ପ୍ରତିଭା ସମ୍ପନ୍ନ କବି ଏବଂ ଓଡ଼ିଆ ସାହିତ୍ୟ ଆକାଶରେ ପ୍ରଚଣ୍ଡ ମାର୍ତ୍ତଣ୍ଡ। ବିଦଗ୍ଧ କାବ୍ୟାମୋଦୀ, ରସଗ୍ରାହୀ, କୋବିଦ ଜନମାନଙ୍କର ମନକୁ ରସାଣିତ କରିବା ପାଇଁ ସେ ଦେଇଛନ୍ତି ସର୍ବଦା ନୂତନ ଓ ଦିବ୍ୟ ପ୍ରେରଣା। ଅପାର କାବ୍ୟ ସମ୍ଭାର ସୃଷ୍ଟି କରି ଆଜି ସେ ଜନମାନସରେ ପ୍ରଜାପତି ଆସନରେ ଆସୀନ। ଓଡ଼ିଆ ସାହିତ୍ୟରେ ମଧ୍ୟଯୁଗକୁ କାବ୍ୟଯୁଗ ନାମରେ ନାମିତ କରାଯାଇଛି। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର କାବ୍ୟ ପରମ୍ପରାରେ ଲାବଣ୍ୟବତୀ କାବ୍ୟଟି ଏକ ଉଚ୍ଚକୋଟୀର ସର୍ଜନା। ଏହା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଏକ ଶ୍ରେଷ୍ଠ କାଳ୍ପନିକ କାବ୍ୟ। ଅଠଚାଳିଶ ଛାନ୍ଦରେ ଏହି ଗ୍ରନ୍ଥଟି ରଚିତ, ଯାହାକି ବୈଶିଷ୍ଟ୍ୟ ଦୃଷ୍ଟିରୁ ଗୋଟିଏ ଯଥାର୍ଥ ରୀତିକାବ୍ୟ ଅଟେ। ଏଥିରେ ରୀତିକାବ୍ୟର ସମସ୍ତ ଲକ୍ଷଣ ସୁରକ୍ଷିତ। କାବ୍ୟଟିର ଆରମ୍ଭରେ ମଙ୍ଗଳାଚରଣ, ବିଷୟ ପ୍ରସଙ୍ଗ ଆଦି ଉଲ୍ଲିଖିତ। ଭଞ୍ଜୀୟ ସ୍ରଷ୍ଟା ମାନସର ଏହା ଏକ ମହୋଜ୍ଜଳ କୃତି। ଏଥିରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପାଣ୍ଡିତ୍ୟ, କଳ୍ପନା ବିଳାସ, ସୌନ୍ଦର୍ଯ୍ୟବୋଧ, କବି ଚାତୁର୍ଯ୍ୟ ଆଦିକୁ ସହଜରେ ଅନୁମାନ କରିହୁଏ। ଏହା କାବ୍ୟ ରଚନା ଶୈଳୀ ସମ୍ପର୍କରେ ବିଶେଷ ଜ୍ଞାନ ପ୍ରଦାନ କରୁଥିବା ଏକ ଶ୍ରେଷ୍ଠ ଓ ସୁନ୍ଦର ଆଲେଖ୍ୟ। ଲାବଣ୍ୟବତୀ କାବ୍ୟର ପ୍ରଥମ ଛାନ୍ଦରେ 71 ପଦ ରହିଛି। ଏହା ନଳିନୀ ଗୌଡ଼ା ରାଗରେ ରଚିତ। ଏହି ପ୍ରଥମ ଛାନ୍ଦର ଆରମ୍ଭରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ଆରାଧ୍ୟ ଦେବ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବନ୍ଦନା କରିଛନ୍ତି। ପରେ ସେ ଲାବଣ୍ୟବତୀ ଓ ଚନ୍ଦ୍ରଭାନୁର ପୂର୍ବ ଜନ୍ମ ବୃତ୍ତାନ୍ତକୁ ମନଜ୍ଞ ଭାବରେ ବର୍ଣ୍ଣନା କରିଛନ୍ତି। ପୌରାଣିକ ଆଖ୍ୟାୟନ, ସାଙ୍ଗୀତିକତା, ଆଳଙ୍କାରିକତା, ଶୃଙ୍ଗାରିକତା, ପ୍ରକୃତି ପ୍ରାଣତା, ସୌନ୍ଦର୍ଯ୍ୟ ଚେତନା, ରସବୋଧ, ବିଭୁ ଚେତନା, କଳ୍ପନା ବିଳାସିତା ପ୍ରଭୃତି ଏହି କାବ୍ୟର ଗୋଟିଏ ଗୋଟିଏ ବୈଶିଷ୍ଟ୍ୟ, ଯାହାକି ଭଞ୍ଜ କବିଙ୍କ ଲେଖନୀ ମାଧ୍ୟମରେ ଜୀବନ୍ତ ହୋଇଉଠିଛି। ଉପମା ଅଳଙ୍କାର ପ୍ରୟୋଗରେ ଉପେନ୍ଦ୍ର ଭଞ୍ଜଙ୍କର ସମଗ୍ର ଭାରତୀୟ ସାହିତ୍ୟରେ ବିଶିଷ୍ଟତା ପ୍ରତିପାଦିତ ହୋଇଛି। ସେ ତାଙ୍କ କାବ୍ୟ ଭାରତୀକୁ ନାନାବିଧ ଅଳଙ୍କାରର ଚାରୁ ବିନ୍ୟାସରେ
ସରସ ଓ ମନୋରମ କରି ଗଢ଼ି ତୋଳିଛନ୍ତି। ଅର୍ଥେ ଜନ ପ୍ରବରଙ୍କ କାବ୍ୟାନନ୍ଦ ପାଇଁ ଓ କାବ୍ୟା ମୋଦି ପଣ୍ଡିତମାନଙ୍କର ମାନସ ରଞ୍ଜନ କରିବା ପାଇଁ ଭଞ୍ଜ କବି ମାନସ କାବ୍ୟରେ ଅଳଙ୍କାର ବିନ୍ୟାସ ପାଇଁ ବିଶେଷ ଯତ୍ନବାନ ହୋଇଛନ୍ତି। କବିଙ୍କ ଏହି ଲାବଣ୍ୟବତୀ କାବ୍ୟଟି ମଧ୍ୟ କୋବିତ ମଣ୍ଡଳୀରେ ବେଶ ଲୋକପ୍ରିୟତା ଲାଭ କରିଛି। 48 ଛାନ୍ଦରେ ରଚିତ ଏହି କାବ୍ୟଟି ଏକ ସୁମଧୁର ରଚନା ଅଟେ। ଏହି କାବ୍ୟଟିର ନାୟକ ହେଉଛନ୍ତି ଚନ୍ଦ୍ରଭାନୁ ଏବଂ ନାୟିକା ଲାବଣ୍ୟବତୀ। ଏଥିରେ ନାୟକ ନାୟିକାର ପୂର୍ବ ଜନ୍ମ ବୃତ୍ତାନ୍ତ, ପୂର୍ବ ରାଗ, ମିଳନ, ବିଚ୍ଛେଦ ଏବଂ ପୁନର୍ମିଳନ ଆଦି ପର୍ଯ୍ୟାୟକ୍ରମେ ବର୍ଣ୍ଣିତ। ସେହିପରି ପଞ୍ଚମ ଛାନ୍ଦଟି ବସନ୍ତ ରାଗରେ ରଚିତ। ଏଥିରେ ଲାବଣ୍ୟବତୀର ପୁଷ୍ପ ବାଟିକା ଭ୍ରମଣକୁ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ପୃଥିବୀ ପୃଷ୍ଠକୁ ବସନ୍ତ ଋତୁ ଆଗମନ ହେତୁ ମଳୟ ପବନ କିପରି ପର୍ବତର ଶିଖର ଦେଶରୁ ବହିଛି, ନିଆଳି, ନାଗେଶ୍ୱର, ମଲ୍ଲୀ, ମାଧବୀ, ମକରନ୍ଦ ଆଦି ଫୁଲ ସବୁ କିପରି ଫୁଟିଛି ଏବଂ ଶ୍ରୀକୃଷ୍ଣଙ୍କ ଦୋଳ ଲୀଳାର ଉତ୍ସବ ସରିଲାଣି ଆଦି ବିଷୟ ଏଥିରେ ଉଲ୍ଲେଖ ଅଛି। ଲାବଣ୍ୟବତୀ ସଖୀମାନଙ୍କ ଗହଣରେ ଫଗୁ ଖେଳରେ ମାତିବା, ସଖୀମାନେ ନାନା ହାସ ପରିହାସରେ ରଙ୍ଗ ଖେଳିବା ଆଦି ଦୃଶ୍ୟକୁ କବି ବେଶ ମନୋଜ୍ଞ କରି ବର୍ଣ୍ଣନା କରିଛନ୍ତି। ଲାବଣ୍ୟବତୀର ପୁଷ୍ପ ବାଟିକାରେ ବିହାର ଘଟଣାକୁ ପ୍ରକୃତି ବର୍ଣ୍ଣନା ସହ ସମାନ୍ତର କରି କବି ଉପେନ୍ଦ୍ର ଭଞ୍ଜ ଏହି ପଞ୍ଚମ ଛାନ୍ଦରେ ଚତୁରତାର ସହ ସର୍ବାଙ୍ଗ ସୁନ୍ଦର କରି ବର୍ଣ୍ଣନା କରିଛନ୍ତି, ଯାହାକି ଏହି ଲାବଣ୍ୟବତୀ କାବ୍ୟର ଅନ୍ୟତମ ବୈଶିଷ୍ଟ୍ୟ। ଉପେନ୍ଦ୍ର ଭଞ୍ଜ ଥିଲେ ଶ୍ରେଷ୍ଠ ଆଳଙ୍କାରିକ କବି। ତାଙ୍କ ସାହିତ୍ୟର ବିଶିଷ୍ଟ ଆଙ୍ଗିକ ବିଭବ ହେଉଛି ଉପମା ପ୍ରୟୋଗରେ ଆଧିକ୍ୟ ଏବଂ ଅର୍ଥ ଗୌରବର ପ୍ରାଚୁର୍ଯ୍ୟ। ସେହି ଦୃଷ୍ଟିକୋଣରୁ ଲାବଣ୍ୟବତୀ କାବ୍ୟଟି ଅନନ୍ୟ। ଓଡ଼ିଆ ସାହିତ୍ୟକୁ ସଂସ୍କୃତ ସାହିତ୍ୟର ସମକକ୍ଷ କରିବା ପାଇଁ ସେ ଏହି କାବ୍ୟ ମାଧ୍ୟମରେ ପ୍ରସନ୍ନ ପ୍ରୟାସ କରିଛନ୍ତି। ତାଙ୍କର ଏହି କାବ୍ୟ ସମସ୍ତ ବିଭୂତିରେ ଐଶ୍ୱର୍ଯ୍ୟମୟ। ଏହା କାବ୍ୟା ମୋଦି ବିଦଗ୍ଧ ରସିକ ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏକ ଶ୍ରେଷ୍ଠ କାବ୍ୟ। କାବ୍ୟର ଶରୀର ହେଉଛି ଶବ୍ଦ। ସୁନ୍ଦର ଶବ୍ଦ ବିନ୍ୟାସରେ ରଚିତ ଲାବଣ୍ୟବତୀ ଏକ ଶ୍ରେଷ୍ଠ କାଳ୍ପନିକ ରୀତିଯୁଗୀୟ କାବ୍ୟର ମାନ୍ୟତା ଲାଭ କରିଛି। କାବ୍ୟଟିର ପ୍ରଧାନ ବୈଶିଷ୍ଟ୍ୟ ରୂପେ ସ୍ଥାନ ପାଇଛି ପ୍ରଥମ ଛାନ୍ଦରେ ମଙ୍ଗଳାଚରଣ। ନିଜର ଆରାଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବନ୍ଦନା ଗାନ କରିଛନ୍ତି କବି ସମ୍ରାଟ। ଜୟ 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 ରାମ ଜନକ ସୁଖଦ, ଭୀମ ହରଷ ଦାନରେ ସଦା ବିଶାରଦ ହେ, ଚନ୍ଦ୍ର ହାସେ ଶୋଭାକର ସମସ୍ତ କାଳର, ଲକ୍ଷଣ ବନ୍ତ ଅଲକ୍ଷ ମୁଖ ମନୋହର ଯେ, କବି ଭାରତୀ କି ଅଗୋଚର ଛବି ଯାର, ସୁମନା ବୃନ୍ଦ ବନ୍ଦିତ ଏଣୁ ନିରନ୍ତର ଯେ। ଏଇଭଳି ଭାବରେ ସେ ବର୍ଣ୍ଣନା କରିଛନ୍ତି। ଯଥାର୍ଥରେ ଲାବଣ୍ୟବତୀ କାବ୍ୟଟି କବି
ଉପେନ୍ଦ୍ର ଭଞ୍ଜଙ୍କ ଏକ ଶ୍ରେଷ୍ଠ ରୀତିଯୋଗ୍ୟ କୃତି। ଏଥିରେ ଏକ ରୀତିକାବ୍ୟର ବୈଶିଷ୍ଟ୍ୟ ଗୁଡ଼ିକ ଯଥା କାବ୍ୟ ଆରମ୍ଭରେ ମଙ୍ଗଳାଚରଣ, ସୁନ୍ଦର ଓ ମନୋଜ୍ଞ ଶବ୍ଦର ବ୍ୟବହାର, ଅଳଙ୍କାରର ପ୍ରୟୋଗ, କବିଙ୍କ ପାଣ୍ଡିତ୍ୟ, ସୌନ୍ଦର୍ଯ୍ୟ ବୋଧ, କଳ୍ପନା ବିଳାସୀ ମନୋଭାବ ଆଦିର ସ୍ପଷ୍ଟ ପରିଚୟ ମିଳିପାରୁଛି। ବାସ୍ତବରେ ଏହା ଭଞ୍ଜୀୟ ସ୍ରଷ୍ଟା ମାନସର ଏକ ମହୋଜ୍ଜ୍ୱଳ କୃତି। ଧନ୍ୟବାଦ।